ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷ ନିଖୋଜ ଘଟଣାରେ ଖୋଲୁଛି ଗୁମର। ସ୍କୁଲକୁ ଅତିଥି ହୋଇ ଯାଇଥିଲେ ପ୍ରତାପ, ଖୋଲିଲେ କ୍ୟାପ୍ଟେନ ଓ ଗୋବିନ୍ଦଙ୍କ ଦୋସ୍ତିର ବୋଲ କହିଲେ ମହାଲିଙ୍ଗ କଲେଜ ଦିବ୍ୟଶଙ୍କରଙ୍କ ଜୀବନ ଓ ବିନ୍ଧାଣି ହେଉଛନ୍ତି ଗୋବିନ୍ଦ। ଖୋଲିଲା ମନୀଷ ମୃତ୍ୟୁ ରହସ୍ୟ। ଗୁମର ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ଆକ୍ରମଣରେ ହୋଇଥିଲେ ମନୀଷଙ୍କ ମୃତ୍ୟୁ। ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ ମୃତଦେହ। ତିନି ଅଭିଯୁକ୍ତ ସାଙ୍ଗକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ନଭେମ୍ବର 2ରୁ ସ୍ମାର୍ଟ ସିଟିରୁ ପିଙ୍କ ସିଟିକୁ ଉଠିବ ସିଧାସଳଖ ବିମାନ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ରଖିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପ୍ଟେମ୍ବର 17ରେ ଲେଖିଥିଲେ ଚିଠି, ସପ୍ତାହକୁ ତିନିଥର ଭରିବ ଉଡ଼ାଣ। ଖୁବ୍ଶୀଘ୍ର ଅଷ୍ଟମ ଏକାଦଶ କ୍ଲାସ ପାଠପଢ଼ା। ଗଣଶିକ୍ଷା ମନ୍ତ୍ରୀ କହିଲେ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦିଆଯାଉଛି ଗୁରୁତ୍ୱ। ସମ୍ପୂର୍ଣ୍ଣ ଯାଇନି କରୋନା, ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଦେଲେ ତୁରନ୍ତ ଚିକିତ୍ସା ଦେବାକୁ ପ୍ରାଧାନ୍ୟ। ତୈଳଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 99 ପଇସାରୁ 92 ପଇସାକୁ ବୃଦ୍ଧି। ଏକ୍ସପ୍ରେସ୍ 96 ପଇସା ଓ ଡିଲକ୍ସ ଭଡ଼ା 1.35 ପଇସାକୁ ବୃଦ୍ଧି। ଭୋକାଲ ଫର ଲୋକାଲ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ୟୁପି ରାମପୁର ହୁନରହାଟ କାର୍ଯ୍ୟକ୍ରମର ଶୁଭାରମ୍ଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ପଦ୍ଧତିରୁ ଉତ୍ପନ୍ନ ଦେଶୀ ଦ୍ରବ୍ୟର ବଜାର, ଦେଶର କାରିଗରଙ୍କୁ ମିଳିବ ପ୍ରୋତ୍ସାହନ। ଏବଂ ମାଙ୍କୁ ମିଳାଣି, ସରିଲା ଦଶହରା। ଆଜି ଧରାଧାମରୁ ବିଦାୟ ନେଉଛନ୍ତି ଜଗଜନନୀ ମା ଦୁର୍ଗା। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା।